ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ରାହୁଲ, ଆପଣଙ୍କୁ ରାହୁଲ ଟେକ୍ ଚ୍ୟାନେଲ୍ ସପୋର୍ଟରେ ସ୍ୱାଗତ କରୁଛି। ଚାଲନ୍ତୁ ଜାଣିବା, ବାତ୍ୟାର ଷ୍ଟାଟସ୍ ଘରେ ବସି ମୋବାଇଲରେ କେମିତି ଚେକ୍ କରାଯାଏ। ଦେଖନ୍ତୁ, ଆପଣ ଜାଣିଥିବେ, ଓଡ଼ିଶାରେ ଉପକୂଳ ଛୁଇଁବ 24 ତାରିଖରେ ବାତ୍ୟା ଦାନା। ଦାନା ବାନ୍ଧୁଛି ଦାନା। ଅଳ୍ପ ଦିନ ଭିତରେ, ମାନେ ଆଜି ହେଉଛି 23 ତାରିଖ, 24 ତାରିଖରେ ଉପକୂଳ ଓଡ଼ିଶା ଛୁଇଁବ ବାତ୍ୟା। ବାତ୍ୟାର ବେଗ, ପବନର ବେଗ ରହିବ 100ରୁ 120 କିମି, ଯାହାକି ପାଣିପାଗର ସୂଚନା। ତ ଆପଣ ଘରେ ବସି ମୋବାଇଲରେ ଷ୍ଟାଟସ୍ରେ କେମିତି ଚେକ୍ କରିବେ, ବାତ୍ୟା କେଉଁ ଦିଗରେ ଆସୁଛି, କେଉଁ ପଟେ ଆସୁଛି? ଦେଖନ୍ତୁ, ଚାଲନ୍ତୁ ଜାଣିବା। ପ୍ରଥମେ ଗୁଗଲରେ ଏଇ ଲିଙ୍କଟି ସର୍ଚ୍ଚ କରିବା। ଲିଙ୍କଟି ସର୍ଚ୍ଚ କଲେ ପ୍ରଥମେ ତଳ ପେଜରେ ଯେଉଁ ଆସିଗଲା, ଦେଖନ୍ତୁ, ବାତ୍ୟା ୱେଦର ଟୁଡେ ଯେଉଁଟା ଲେଖା ହେଇଛି, କ୍ଲିକ୍ କରି ଆଉ ଗୋଟେ ପେଜ୍କୁ ଯିବା। ଆଉ ଗୋଟେ ପେଜ୍ରେ ଦେଖନ୍ତୁ, ଉପରେ ଯେଉଁ ଜାଗାରେ ଲୋକେସନ୍ ଲେଖା ହେଇଛି, ସେ ଲୋକେସନ୍ ଜାଗାରେ ଟାଇପ୍ କରିବା ଆପଣଙ୍କ ଏରିଆ। ଯେଉଁ ଜାଗାରେ ଏରିଆ, ସେଇ ଜାଗାରେ ଏରିଆ ଟାଇପ୍ କରିବେ। ମୁଁ ଏଠି ଦେଖନ୍ତୁ, ପୁରୀରେ ବାତ୍ୟା ଆସିବ, ସେଥିପାଇଁ ପୁରୀଟା ଟାଇପ୍ କଲି। ତାପରେ ଉପରେ ଏଠି ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ୱେଦର ଟୁଡେ ଯେଉଁ ଲେଖା ହେଇଛି, ସେ ୱେଦର ଟୁଡେ କ୍ଲିକ୍ କରି ଆଉ ଗୋଟେ ସାଇଟ୍ ଖୋଲିଯିବ। ସେ ସାଇଟ୍ରେ ଦେଖନ୍ତୁ, ପୁରା ବାତ୍ୟାର ମ୍ୟାପ୍ଟି ଆପଣ ଦେଖିପାରିବେ। ବାତ୍ୟାର ଗତିପଥ କେଉଁ ଦିଗରେ ଆସୁଛି, କେତେ ସ୍ପିଡ଼ରେ ଆସୁଛି, କେଉଁଠି ଲ୍ୟାଣ୍ଡଫଲ୍ କରିବ, ସବୁ ଜାଣିପାରିବେ। ଦେଖନ୍ତୁ, ଏଠି ଭୁବନେଶ୍ୱର ସାଇଡ଼୍ରେ ଏଇଟା ପୁରୀ ଦେଖେଇନି, ଯେଉଁ ପୁରୀ ସାଇଡ଼୍ରେ ହିଁ ମାଡ଼ ହେବାର ଏଇଟା ଗ୍ରୀନ୍ ସିଗ୍ନାଲ୍ ଏଠି ଦେଖାଉଛି ଯେଉଁଟା, ସେଇ ଜାଗାରେ। ଏଇଟା ଦେଖନ୍ତୁ, ବାତ୍ୟାର ଗତିପଥ। ଏଇଟା ମୁଁ 26 ତାରିଖ ଦିନ ମାରିଲି, କେଉଁ ଭଳିଆ ତୀବ୍ର ବେଗରେ ବାତ୍ୟା ଘୁରୁଛି। ଏଠି ଆପଣ ଦେଖନ୍ତୁ, ଏଇ ଜାଗାରେ କ୍ଲିକ୍ କଲେ ଆପଣ ସବୁ ତାରିଖ ଅନୁଯାୟୀ ଏଠି ଚେକ୍ କରିପାରିବେ। ତ ମୁଁ ଏଠି 25 ତାରିଖ କ୍ଲିକ୍ କଲି। 25 ତାରିଖ ହିସାବରେ ଦେଖନ୍ତୁ, କେଉଁ ଭଳିଆ ତୀବ୍ର ଗତିରେ ବାତ୍ୟା ଘନୀଭୂତ ହେଉଛି, ଯେଉଁଟାକି ଲ୍ୟାଣ୍ଡଫଲ୍ କରିଯାଇଛି। ତ ଏଇଠି ଆପଣ ପୁରା ମ୍ୟାପ୍ ଜାଣିପାରିବେ। ଏଇଠି ଆପଣ ଗତିପଥ ଏବଂ କେତେ ସ୍ପିଡ଼ରେ ବାତ୍ୟା ଆସିବ, ସେଠି ସବୁ ଆପଣ ଏଇ ଜାଗାରେ ହିଁ ଜାଣିପାରିବେ। ଦେଖନ୍ତୁ, ବାତ୍ୟା ରେଡ଼ର ସବୁ ଏଠି, ଲୋକେସନ୍ ଟ୍ରାକ୍ ସବୁ ଏଠି କରିପାରିବେ। କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, କେଉଁ ଜାଗା ଦେଇ ଗତି କରୁଛି, କେତେ କିମି ବେଗରେ ଗତି କରୁଛି, ତ ଆପଣ ଏଠି ସବୁ ଜାଣିପାରିବେ। ଦେଖନ୍ତୁ, ଦାନା ବାତ୍ୟା ଓଡ଼ିଶାରେ ଉପକୂଳବର୍ତ୍ତୀ ଅଞ୍ଚଳରେ ଛୁଇଁବାର ପୂର୍ବ ପାଣିପାଗ ବିଭାଗ ସୂଚନା ଅନୁଯାୟୀ ବାଲେଶ୍ୱର ଆଉ ପୁରୀ, ଏଇସବୁ ଜାଗାମାନଙ୍କରେ ଆଉ ଧାମରା, ଏଇସବୁ ଜାଗାମାନଙ୍କରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ସୂଚନା ମିଳୁଛି। ଯେହେତୁ କି ପୁରୀ ଆଉ ସାଗରଦ୍ୱୀପ ମଝାମଝି ଲ୍ୟାଣ୍ଡଫଲ୍ କରିବ, ପାଣିପାଗ ବିଭାଗ ସୂଚନା ଦେଉଛି। ସେଥିପାଇଁ ଆପଣ ଏଇ ମ୍ୟାପ୍ଟା ସର୍ଚ୍ଚ କରି ଆପଣ ନିଜେ ଘରେ ବସି ଆପଣ ଜାଣିପାରିବେ ବାତ୍ୟାର ଗତିପଥ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟିକୁ ନୋଟିଫିକେସନ୍ଟିକୁ ଅନ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ। Thank you so much, guys. Please support me.